କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ଅନୁଷ୍ଠିତ ହେଲା ରଙ୍ଗୋଲି ପ୍ରତିଯୋଗିତା। ଜାନୁଆରୀ 14 ତାରିଖ ପରିଷଦର ବାର୍ଷିକ ଉତ୍ସବରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ ନେଇ କର୍ମକର୍ତ୍ତାଙ୍କ ସୂଚନା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲେଶ୍ୱର ସହରର ସହଦେବଖୁଣ୍ଟାର ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ କୋଭିଡ୍ କଟକଣା ଅନୁସାରେ ସାମାଜିକ ଦୂରତା ରକ୍ଷା ସହ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସଦର ବିଧାୟକ ସ୍ୱରୂପ ଦାସ, ସମାଜସେବୀ ଅନ୍ତର୍ଯ୍ୟାମୀ ପ୍ରଧାନ, ଲକ୍ଷ୍ମୀଧର ବେହେରା ଓ ଶ୍ରଦ୍ଧାଞ୍ଜଳି ରାୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ତ୍ତିକ ମାସରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ତୁଳସୀ ଚଉରାରେ ରଙ୍ଗୋଲି ବା ମୁରୁଜ ଅଙ୍କନ କରାଯିବା ପରମ୍ପରା ରହିଥିବା ବେଳେ ଏହାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ଏହିଭଳି ପ୍ରତିଯୋଗିତା କରାଯାଉଛି ବୋଲି ଆୟୋଜକମାନେ କହିଥିଲେ। ମୁଁ ତ ପିଲାବେଳଟା ଏଇଠି କଟିଛି ଆଉ ପିଲାବେଳେ ଦେଖି ଆସି ଦୀର୍ଘ 11-12 ବର୍ଷ ହେଲାଣି। ଏଠି ଓଡ଼ିଶାର କଳା ସଂସ୍କୃତି ଯେମିତି ମୁରୁଜ ଆମର କଳା ଭିତରେ ଆର୍ଟ ଭିତରେ ପିଲାମାନଙ୍କର ଯୋଉଟା ଭାବି ନେଇଛନ୍ତି, କିନ୍ତୁ ସେଇଟା ଆମ ଦୀର୍ଘ ପୂର୍ବ ପୁରୁଷରୁ ଚାଲି ଆସୁଛି କଳା ସଂସ୍କୃତି ଭିତରେ। ଯୋଉଟା 5 ଦିନ ପଞ୍ଚୁକର ଶେଷ ଦିନରେ ଆମେ ଏଠି ମୁରୁଜ ପ୍ରତିଯୋଗିତା କରୁଛେ, ଯାହାଫଳରେ ପିଲାମାନେ ବହୁତ ଜାଗାରୁ, କେବଳ ବ୍ୟାସକବି ନଗର ନୁହଁ, ପାଖଆଖ ଗାଁରୁ ବି ପିଲାମାନେ ଆସୁଛନ୍ତି, ଏ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଆଉ ଏ ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ ଦ୍ୱିତୀୟ ତୃତୀୟ ହେଉଛେ ସେମାନଙ୍କୁ ମଧ୍ୟ ଆମର ବାର୍ଷିକ ଉତ୍ସବ ଯେଉଁଟା ମକର ସଂକ୍ରାନ୍ତିରେ ହୁଏ ଜାନୁଆରୀ 14 ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଏ। ଓଡ଼ିଶାର କଳା ସଂସ୍କୃତି ପଞ୍ଚୁକ କହିଲେ ଏଇଟା ପ୍ରାୟ ଅନ୍ୟ କୌଣସି ରାଜ୍ୟରେ ଆପଣ ଦେଖିବାକୁ ପାଇବେନି। ହଁ, ରଙ୍ଗୋଲି କୁହନ୍ତି ଯେଉଁଟା କାଳୀ ପୂଜା କିମ୍ବା ଲକ୍ଷ୍ମୀ ପୂଜା, କିନ୍ତୁ ଦୀର୍ଘ ପୁରା ଲଗାତାର 5 ଦିନ ଯାକେ ଯେଉଁଟା ପିଲାମାନେ କରୁଛନ୍ତି ମୁରୁଜ, ସେସବୁ ଜିନିଷ ପୁଣି ଆଗକୁ ଇଂଲିଶ ମିଡିୟମ କି ଆଗକୁ ଆଧୁନିକତା ଆଳରେ ଏଇଟା ଲୁପ୍ତ ନ ହୋଇଯାଉ ସେଇ ଅଭିପ୍ରାୟ ଏଇଟା କରାଯାଉଛି। କାରଣ ପିଲାମାନେ ପୁଣି ଜାଣିବେ ଯେ ପଞ୍ଚୁକ ନିହାତି ଆମର ଯେଉଁ ମନ୍ଦିର ପ୍ରାଙ୍ଗଣରେ ଏସବୁ କରାହଉଛି, ପିଲାମାନେ ଏ ବିଷୟରେ ପୁଣି ଜାଣିପାରିବେ ଯେ ଏଇଟା ସ୍ପେଶାଲାଇଜିଂ କରାହଉଛି ଏଇ ଦିନଟିକ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବାଳିକା, ଯୁବତୀ ଓ ମହିଳାଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ବ୍ୟାସକବି ନଗର ସମେତ ସହରର ବିଭିନ୍ନ ଅଞ୍ଚଳରୁ ବହୁ ମହିଳା, ଯୁବତୀ ଓ ଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପରମ୍ପରା ରକ୍ଷା ସହ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବାର ଏହି ପ୍ରତିଯୋଗିତା ଏକ ସୁନ୍ଦର ପ୍ଲାଟଫର୍ମ ହୋଇପାରିଛି ବୋଲି ପ୍ରତିଯୋଗୀମାନେ କହିଥିଲେ। ଏଇଟା ଏଥିପାଇଁ କହିବା ପାଇଁ ଚାହୁଁଛି କାହିଁକିନା ଏଗୁଡ଼ାକ ଆଜିକାଲି କେହି ଏବେ କରୁନାହାନ୍ତି, ତ ସେଥିପାଇଁ ଆମେ ସବୁ କରିଲେ ଅନ୍ୟମାନେ ଜାଣିକି ଆଉ କରିବା ପାଇଁ ଚେଷ୍ଟା କରିବେ, ପାଇଁ କରିଲେ ଆମ ସମସ୍ତ ପାଇଁ ଭଲ ହେବ। ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବ୍ୟାସକବି ନଗର ବିକାଶ ପରିଷଦର ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ସ୍ଥାନୀୟ ମହିଳାମାନେ କହିଥିଲେ। ପରିଷଦ ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କ କୋଭିଡ୍ କଟକଣା ମଧ୍ୟରେ ଆୟୋଜିତ ହୋଇଥିବା କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ। ଆସନ୍ତା ଜାନୁଆରୀ 14 ତାରିଖରେ ବ୍ୟାସକବି ନଗର ବିକାଶ ପରିଷଦର ବାର୍ଷିକ ଉତ୍ସବ ଓ ଫକୀରମୋହନଙ୍କ ଜୟନ୍ତୀ ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାସକବି ନଗର ଆମର ଯୋଉ ସବୁ ବାସିନ୍ଦାମାନଙ୍କ ଭିତରେ ଗୋଟେ ବ୍ୟାସକବି ନଗର ଗୋଟେ ଗଢ଼ା ଯାଇଥିଲା 1991 ମସିହାରୁ। ସମସ୍ତ ମାନ୍ୟଗଣ୍ୟଠୁ ଆରମ୍ଭ କରି ମଳିମୁଣ୍ଡିଆ ଯାକେ ସମସ୍ତେ ଏଇଟାକୁ ଇଏ କରିକି ରହିଛନ୍ତି। ଭାଇଚାରା ପୁଣି ଏତେ ଅଧିକ ଯେ ଏଠି କୌଣସି ଗଣ୍ଡଗୋଳ ଭଲ ମନ୍ଦ କିଛି ହେବାର ନାହିଁ, ତେଣୁ ଏଠି ପ୍ରତିବର୍ଷ ଏଇଟା ବ୍ୟାସକବି ନଗର ହେଇଛି ମାନେ ବ୍ୟାସକବିଙ୍କ ନାଁରେ ହେଇଛି, ତେଣୁ ମକର ସଂକ୍ରାନ୍ତି ଦିନ ଏଇଟା ଏଠି ଗୋଟେ ବିରାଟ ପର୍ବ ହୁଏ। ଆମର ଯୋଉ କଥା ସମ୍ରାଟ ଫକୀରମାନଙ୍କ ଉପରେ ଗୋଟେ ବିରାଟ ଏଠି ରୁହେ, ଗୋଟେ ସଭା ହୁଏ, ସେଥିରେ ସବୁ ମଧ୍ୟ ମନ୍ତ୍ରୀଠାରୁ ଆରମ୍ଭ କରି ସାହିତ୍ୟିକ ଲେଖକ ସମସ୍ତେ ଆସନ୍ତି ଏବଂ ସେଦିନ ବି ଆମର ଏମିତି ଗୋଟେ ପଙ୍କ୍ତି ଭୋଜନ ହୁଏ, ମିଟିଂ ହୁଏ, ସବୁକିଛି ହୁଏ। ଆଜି ହେବାର ମାନେ କ'ଣ, ସେହି ଉଦ୍ଦେଶ୍ୟରେ ଆମେ ଜାଗର, ମକର, ଆପଣଙ୍କର ରାହାସ ପୂର୍ଣ୍ଣିମା ସବୁ ପରମ୍ପରା ଅନୁସାରେ କରିଚାଲିଛୁ। ରାହାସ ପୂର୍ଣ୍ଣିମାରେ ଏଇଟା କାହିଁକି କରୁ ନା, ପଙ୍କ୍ତି ଭୋଜନ ସହିତ ଏଇ ଯୋଉ ଆମର ମୁରୁଜ ପ୍ରତିଯୋଗିତା କାହିଁକି କରାଯାଏ ନା, ଏଇଟା ଲୋପ ପାଇଗଲାଣି ଆଧୁନିକତା ଭିତରେ କି ଏ ସଂସ୍କୃତି ଆମର ଲୋପ ପାଇଗଲାନି। ଆଜିକାଲି ହେଉଛନ୍ତି ୟୁଟ୍ୟୁବରୁ ଦେଖି କରିଦେଉଛନ୍ତି, ଆପଣଙ୍କ ଷ୍ଟିକର ମାରିଦେଉଛନ୍ତି ଘରମାନଙ୍କରେ, ଝୋଟି ତ ଲୋପ ପାଇଗଲାଣି, ମୁରୁଜ ଲୋପ ପାଇଗଲାନି। ସେଥିପାଇଁ ଝିଅ ବୋହୁଙ୍କ ଭିତରେ ଆଗାମୀ ପିଢ଼ିମାନଙ୍କର ଏହି କଳାଟା ପୁନରୁଜ୍ଜୀବିତ କରିବା ପାଇଁ ଏଇଟା ଆମମାନଙ୍କର ଗୋଟେ ପ୍ରୟାସ। ବିଚାରକ ଭାବେ ଅର୍ଚ୍ଚନା ନନ୍ଦୀ, ଟିକି ରଥ ଓ ସୁକାନ୍ତି ଦେବଗୋସ୍ୱାମୀ ଦାୟିତ୍ୱ ତୁଲାଇଥିଲେ। ଏହି ପ୍ରତିଯୋଗିତାରେ ସୁଚିସ୍ମିତା ପାତ୍ର ପ୍ରଥମ, ତନୁଜା ଜେନା ଦ୍ୱିତୀୟ, ମୀନାକ୍ଷୀ ଗଙ୍ଗେଇ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ମଧୁସ୍ମିତା ପାତ୍ରଙ୍କୁ ଚତୁର୍ଥ ଶ୍ରେଷ୍ଠ ପ୍ରତିଯୋଗୀ ଭାବେ ଚୟନ କରାଯାଇଛି।
ପରିଷଦର ସଭାପତି ରଞ୍ଜନ କୁମାର ଭୋଇ, ସମ୍ପାଦକ ନରେନ୍ଦ୍ର କୁମାର ସ୍ୱାଇଁଙ୍କ ସମେତ ଗୌରାଙ୍ଗ ପାଣିଗ୍ରାହୀ, ଡମ୍ବରୁଧର ପ୍ରଧାନ, ଜିତେନ୍ଦ୍ର ଉପାଧ୍ୟାୟ, ଭଗବାନ ମୋହିନୀ, ସରସ୍ୱତୀ ପଣ୍ଡା, ସରସ୍ୱତୀ ଜେନା, ଶମ୍ଭୁ ସିଂ ପ୍ରମୁଖ ପରିଷଦର କର୍ମକର୍ତ୍ତାମାନେ ପ୍ରତିଯୋଗିତାର ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।